ନମସ୍କାର ଦର୍ଶକ ବନ୍ଧୁ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ ଏବେ ଏବେ ଯାହା ପାଣିପାଗ ଅପଡ଼େଟ୍ ରହିଛି ଛେଚିବ ବର୍ଷା ଆଲର୍ଟ ଜାରି ଚବିଶ ଘଣ୍ଟାରେ ବଡ଼ ବର୍ଷା ପାଞ୍ଚ ଜିଲ୍ଲାରେ ଆଲର୍ଟ ଜାରି ତେବେ ସୂଚନା ଅନୁସାରେ ତାତିରୁ ମିଳିବ ତ୍ରାହି ପାଞ୍ଚ ଜିଲ୍ଲାରେ ପ୍ରବଳ ବର୍ଷିବ ଚବିଶ ଘଣ୍ଟା ମଧ୍ୟରେ ବାହାରକୁ ଯିବାକୁ ପ୍ଲାନ୍ କରିଥିଲେ ସତର୍କ ତାତିରୁ ମିଳିବ ତ୍ରାହି ଆସନ୍ତା ଚବିଶ ଘଣ୍ଟାରେ ବର୍ଷା ସମ୍ଭାବନା ଢେଙ୍କାନାଳ ଅନୁଗୁଳ କେନ୍ଦୁଝର ମୟୂରଭଞ୍ଜରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ ବାଲେଶ୍ୱର ଭଦ୍ରକ ଯାଜପୁର କେନ୍ଦ୍ରାପଡ଼ା କଟକ ପାଇଁ ୟେଲୋ ଆଲର୍ଟ ଜାରି ଆସନ୍ତା ଚବିଶ ଘଣ୍ଟାରେ ରାଜ୍ୟର ଅନେକ ଅଞ୍ଚଳରେ ବର୍ଷା ସମ୍ଭାବନା ଆସନ୍ତା ଚବିଶ ଘଣ୍ଟାରେ ଢେଙ୍କାନାଳ ଅନୁଗୁଳ କେନ୍ଦୁଝର ମୟୂରଭଞ୍ଜ ବୌଦ୍ଧ କନ୍ଧମାଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦୁ କେନ୍ଦ୍ର କାଲି ପାଇଁ ବାଲେଶ୍ୱର ଭଦ୍ରକ ଯାଜପୁର କେନ୍ଦ୍ରାପଡ଼ା କଟକ ଜଗତସିଂହପୁର ମୟୂରଭଞ୍ଜ କେନ୍ଦୁଝର ଅନୁଗୁଳ ଢେଙ୍କାନାଳ ପୁରୀ ଖୋର୍ଦ୍ଧା ନୟାଗଡ଼ରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଆସନ୍ତା ଚାରି ଦିନ ଯାଏଁ ଦିନର ତାପମାତ୍ରାରେ ଆଉ ବିଶେଷ ବୃଦ୍ଧି ପାଇବ ନାହିଁ ତାତି ଭିତରେ ଆଣିବ ବର୍ଷା ଆଶ୍ୱସ୍ତି ଗତ ଚବିଶ ଘଣ୍ଟାରେ ଛତିଶ ଦଶମିକ ଛଅ ଡିଗ୍ରୀ ସହ ସୋନପୁର ରାଜ୍ୟରେ ଉତ୍ତପ୍ତ ସହର ପାଲଟିଥିଲାବେଳେ ଅଠର ସହରର ତାପମାତ୍ରା ପଇଁତିରିଶ ଡିଗ୍ରୀ ଓ ପାଞ୍ଚ ସହରର ତାପମାତ୍ରା ଛତିଶ ଡିଗ୍ରୀ ରହିଥିଲା ଆଜିଠୁ ତାତିରେ ଲାଗିବ ବ୍ରେକ୍ ପଶ୍ଚିମଝଡ଼ ପ୍ରଭାବରେ ଆଭ୍ୟନ୍ତରୀଣରେ ଓଡ଼ିଶାରେ ହାଲୁକା ବର୍ଷା ସମ୍ଭାବନା ରହିଛି ଛବିଶ ତାରିଖ ମଧ୍ୟରେ ଉପକୂଳ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷା ହୋଇପାରେ ଆଜି ଓ ଆସନ୍ତାକାଲି ରାଜ୍ୟରେ କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଦକ୍ଷିଣ ଛତିଶଗଡ଼ ଓ ତା'ର ପାର୍ଶ୍ୱବର୍ତ୍ତୀ ଏକ ଘୂର୍ଣ୍ଣିବଳୟ ରହିଛି ଏହାର ପ୍ରଭାବରେ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ପୂର୍ବାନୁମାନ ଅନୁଯାୟୀ ରାଜ୍ୟର ଅଧିକାଂଶ ସ୍ଥାନରେ ପାରଦ ତଳମୁହାଁ ରହିଛି କେବଳ ଗୋଟିଏ ସହରରେ ପଇଁତିରିଶ ଡିଗ୍ରୀ ପାରଦ ଅତିକ୍ରମ କରିଛି ପାରଳାଖ୍ୟାମୁଡ଼ିରେ ସର୍ବାଧିକ ପଇଁତିରିଶ ଦଶମିକ ଛଅ ଡିଗ୍ରୀ ରେକର୍ଡ଼ ଓ ଭୁବନେଶ୍ୱରରେ ବତିଶ ଦଶମିକ ଆଠ ଡିଗ୍ରୀ ରେକର୍ଡ଼ ହୋଇଛି ସେପଟେ ତାତି ବଢ଼ୁଥିବାରୁ ଏହାକୁ ଦୃଷ୍ଟିରେ ରଖି ଆଗୁଆ ସତର୍କତା ଜାରି କରିଛି ଏସ୍ଆର୍ସି ପାନୀୟ ଜଳ ଯୋଗାଣ ସୁନିଶ୍ଚିତ କରିବାକୁ କୁହାଯାଇଛି ଅଂଶୁଘାତ ପାଇଁ ଆଗୁଆ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି